ହୋଟେଲ ଯେଉଁ ନୁହେଁ ଗୋଟେ ଭୁବନେଶ୍ୱରିଆ ହିସାବରେ ଏଠି 50-60 ବର୍ଷ ରହିଲା ପରେ ଲାଗିଲା ଯେ ବହୁତ ଜିନିଷ ଭୁବନେଶ୍ୱରରୁ ହଜିଯାଉଛି। ନୂତନତ୍ୱରେ ଆପଣ ଦେଖିବେ ପୁରୁଣା ଜିନିଷଗୁଡ଼ା ଚାଲିଯାଉଛି, ସେଗୁଡ଼ାକୁ ଆମେ ଯଦିଓ ଏଇଟା ଗୋଟେ ନୂଆ ସହର ଆମେ ତାକୁ ଠିକ୍ ଭାବରେ ରଖିପାରିଲେନି, ତେଣୁ ଆଉ ନଷ୍ଟ ହେବା ଆଗରୁ ଯେତିକି ପାରିବା ଗୋଟେକି ସାଉଣ୍ଡିକି ରଖିଦେବା, ସେଇଟା ହେଉଛି ଏ ବହିର ପ୍ରଚେଷ୍ଟା। କ'ଣ କ'ଣ ସ୍ଥାନ ଦେଇଛନ୍ତି? 60 ମସିହାର ଫଟୋ ଅଛି, 70 ମସିହାର ଫଟୋ ଅଛି। ଧରନ୍ତୁ ଆପଣ ଆଜି ଗୋଟେ ଏକ୍ଜାମ୍ପଲ୍ ଦେଉଛି ଖାଲି କଥାରେ, କଳ୍ପନା ଟକିଜ୍, କଳ୍ପନା ଛକ କାହିଁକି ହେଲା? କଳ୍ପନା ଛକରେ କଳ୍ପନା ଟକିଜ୍ ଥିଲା ବୋଲି କଳ୍ପନା ଛକ ହେଲା, କଳ୍ପନା ଟକିଜ୍ ତ ଆଉ ନାହିଁ। ଆପଣଙ୍କ ପୁଅମାନେ ଆସିଲେ ପଚାରିବେ କଳ୍ପନା ଛକ ଅଛି କିନ୍ତୁ କାହା ନାଁରେ ହେଇଛି କଳ୍ପନା ଛକ, ସେ କଳ୍ପନା ଟକିଜ୍, କଳ୍ପନା ଟକିଜ୍ର ଫଟୋଟା କାହିଁ? ସେ ଫଟୋଟା ଯଦି କିଏ ଖୋଜିବ ଏଇ ବହିରେ ମିଳିବ, 72 ମସିହାର କଳ୍ପନା ଟକିଜ୍ ଫଟୋ, ଯେଉଁଠି ଧର ଦୁଶ୍ମନ ସିନେମା ଲାଗିଛି, ରାଜେଶ ଖାନାଙ୍କ ଫଟୋ ମରାହେଇଛି, ପୋଷ୍ଟର ମରାହେଇଛି, ଏ ବହିରେ ମିଳିବ। ଏମିତି କେତେବେଳେ ଜିନିଷକୁ ପ୍ରିଜର୍ଭ କରିବାକୁ ଆମେ ଚେଷ୍ଟା କରୁଛୁ ଏ ବହିରେ। ଏଇଟା ହେଉଛି ମୂଳ ଜିନିଷ ଯେ ସହରର ଗୋଟେ ଛୋଟ ଚେଷ୍ଟା ଡକ୍ୟୁମେଣ୍ଟେସନ୍ କରିବା ପାଇଁ। ବ୍ୟକ୍ତିବିଶେଷ ବହୁତ ଜଣଙ୍କ ଆସିଛି କିନ୍ତୁ ବହୁତ ଲୋକଙ୍କ ଫଟୋ ମିଳିଲା ନାହିଁ। ଧରନ୍ତୁ ରାଜମହଲ ଛକ, ରାଜମହଲ ହୋଟେଲ, ଏଇଟା ଆପଣମାନେ ଜାଣିଛନ୍ତି ଯେ ଏଇଟା ହେଉଛି ରାଜମହଲ ଛକ, କିନ୍ତୁ ତା ଆଗରୁ ଏ ଛକ ନାଁ ଥିଲା କ୍ୟାବିନ୍ ଛକ। ନା କ୍ୟାବିନ୍ ଛକ କାହିଁକି ଥିଲା? କ୍ୟାବିନ୍ ଛକରେ ଜଣେ ବାବୁ ଥିଲେ, ସେ ଗୋଟେ କ୍ୟାବିନ୍ କରିଥିଲେ, ତା ନାଁ ଥିଲା କ୍ୟାପିଟାଲ କ୍ୟାବିନ୍। ସେ କ୍ୟାପିଟାଲ କ୍ୟାବିନ୍ରୁ ସେ ତିଆରି କଲେ ରାଜମହଲ ହୋଟେଲ। ପ୍ରଥମ ଓଡ଼ିଆ ବ୍ୟବସାୟୀ ହିସାବରେ ଯଦି କାହାକୁ ଟ୍ରିଟ୍ କରାଯାଏ ଭୁବନେଶ୍ୱର, ସେ ହେଲେ ରାଜୁ ସାହୁ, ରାଜମହଲ ହୋଟେଲର ମାଲିକ। ତ ତାଙ୍କରି ଫଟୋଟି ବହୁତ କଷ୍ଟରେ ଖୋଜି ଖୋଜି ମିଳିଗଲା, ନହେଲେ ଫଟୋ ମିଳିବା ଟିକେ ଡିଫିକଲ୍ଟ। ନା କଷ୍ଟ ତ କରିବାକୁ ପଡ଼ିଲା ନିଶ୍ଚିତ ଭାବରେ ଆଜ୍ଞା, କଷ୍ଟ କହିହେବନି, କାରଣ ଯଦି ଆପଣଙ୍କର ଗୋଟେ ପ୍ରତି ଜିନିଷ ପ୍ରତି ପ୍ୟାସନ୍ ଥିବ, ଆପଣ ତା ଦେହରେ ଲାଗିଥିବେ, ସେଇଟାକୁ କଷ୍ଟ ଲାଗିବନି ଆପଣଙ୍କୁ। କିନ୍ତୁ ହଁ, ବହୁତ ସମୟ ଲାଗିଲା, ବହୁତ ଜାଗାରୁ ଆମେ ଫଟୋ ଆଣିଲୁ। ଜଣେ ଭଦ୍ରବ୍ୟକ୍ତି ଅଛନ୍ତି, ତାଙ୍କ ନାଁ ହେଉଛି ଜିମ୍ ଫ୍ରିମ୍ୟାନ୍, ସେ ଜଣେ ପ୍ରଫେସର, ସେ 1960 ମସିହାରେ ଭୁବନେଶ୍ୱରରେ ରହିଥିଲେ ରିସର୍ଚ୍ଚ କଲା ହିସାବରେ। ତ ତାଙ୍କର ଯେଉଁ ଫଟୋ, ତାଙ୍କୁ ଏବେ 85 ବର୍ଷ ବୟସ, ସିଏ ଅଛନ୍ତି ଆମେରିକାର କାଲିଫର୍ନିଆରେ। ତାଙ୍କୁ ଯାଇ ତାଙ୍କୁ ବୁଝେଇ ତାଙ୍କଠୁ ଫଟୋ ଆଣି ଗୋଟେ ଲମ୍ବା ଚେଷ୍ଟା, ଯାହା ହଉ ହେଇପାରିଲା, ସେଇଟା ବଡ଼ କଥା। ପାଖାପାଖି 3 ବର୍ଷ ଲାଗିଲା ଆଜ୍ଞା। ବହିଟି ଲୋକମାନଙ୍କ ପାଇଁ ଆଜି ସନ୍ଧ୍ୟାରେ ଆମାଜନ୍ ଏବଂ ଫ୍ଲିପକାର୍ଟରେ ଆଭେଲେବଲ୍ ହେଇଯିବ, ଏବଂ ଭୁବନେଶ୍ୱର କଟକରେ ସବୁ ଜାଗାରେ ବହି ଦୋକାନ ଗୁଡ଼ିକରେ ମିଳିବ। ଏଇଟା ହିଷ୍ଟୋରିଆନ୍, ଏଇଟା ଗୋଟେ ହିଷ୍ଟ୍ରି ବହି ନୁହେଁ ଆଜ୍ଞା ଜମା। ଏଇଟା ମୁଁ ଜଣେ ଐତିହାସିକ ନୁହଁ କି ଏଇଟା ହିଷ୍ଟ୍ରି ବହି ନୁହଁ, ଏଇଟା ସହରର ଗୋଟେ ଡକ୍ୟୁମେଣ୍ଟେସନ୍ ପାଇଁ ଆପଣ ଭାବନ୍ତୁ ହେଇଛି, ଯେଉଁଥିରେ ଆମେ ପୁରୁଣା ଜିନିଷକୁ ବଞ୍ଚେଇ ରଖିବାକୁ ଚେଷ୍ଟା କରାଯାଇଛି। ସେଗୁଡ଼ା ଯେତେ ପାରିଛୁ ଚେଷ୍ଟା କରିଛୁ ରଖିଛୁ। ଧରନ୍ତୁ ଶଗଡ଼ ଗାଡ଼ିରେ ଖାଇବା ମାନେ ପରିବା ଆସୁଥିଲା କ୍ୟାପିଟାଲ ହାଟକୁ, ସେଇଟା ସେ ଫଟୋ ଗୋଟେ ମିଳିଲା, ବହୁତ କଷ୍ଟରେ 100 ଶଗଡ଼ ଗଦା ହେଇଛି, ତ ସେଇଟାକୁ ତା ଦେହ ସ୍ଥାନ ପାଇଛି। ଏମିତି ବହୁତ ଜିନିଷ, ଛୋଟ ଛୋଟ ଜିନିଷ ଅଛି ଯେଉଁଟା ଆପଣମାନଙ୍କୁ ଭାବୁଛି ଭଲ ଲାଗିବ। ଏଇଟା ଇଂରାଜୀରେ ହେଇଛି, ନାହିଁ କିନ୍ତୁ ମୋର ଆଉ ଗୋଟେ ବହି ଆସୁଛି ଯେଉଁଥିରେ ଭୁବନେଶ୍ୱର ଭିତରେ ବେଶୀ ଡେସ୍କ୍ରିପ୍ଟିଭ୍ ଅଛି, ଯେଉଁ ଆପଣ ପଚାରିଲେ ଲୋକମାନଙ୍କ ବିଷୟରେ କି ଛକମାନଙ୍କ ବିଷୟରେ, ରୂପାଲୀ ଛକ କାହିଁ ହେଲା, କି ସେଠି ଆଉ କିଏ କେଉଁଠି ରହୁଥିଲା କ'ଣ କରୁଥିଲା, ସେ ବିଷୟରେ ଆଉ ଗୋଟେ ଡେସ୍କ୍ରିପ୍ଟିଭ୍ ବହି ଆସିବ ଆର ବର୍ଷ ସୁଦ୍ଧା। ଆଜ୍ଞା, ଓଡ଼ିଆ ଇଂଲିଶ ଗୋଟେ ଚିନ୍ତାଧାରା ମାତ୍ର, ଭାଷା ଆମେ କେଉଁ ଭାଷାକୁ ନେଇ କରିବା ସେଇଟା ଆମ ଉପରେ ଡିପେଣ୍ଡ କରୁଛି। ଆଜି ଆମେ ଇଂଲିଶରେ କରିଛେ କି ତାକୁ ଓଡ଼ିଆ କରିପାରିବା,
ଏବଂ ଓଡ଼ିଆରେ ଯଦି ହେଇଥିବ ତାକୁ ଇଂରାଜୀ କରିପାରିବା, ସେଇଟା ଭାଷା ଗୋଟେ ମାନେ ବ୍ୟାରିୟର୍ ହେବା ଦରକାର ନୁହେଁ ଆମ ପାଇଁ ଗୋଟେ ନୂଆ ଜିନିଷ କରିବାରେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।